ବର୍ତ୍ତମାନ ପିଜୁଳି ଓଜନ ସରିଲା। ବର୍ତ୍ତମାନ ଆମେ ବାହାରିଲୁ ଆମର ବାଇଗଣ ତୋଳିବା ପାଇଁକା। ବାଇଗଣ ମଧ୍ୟ ବି କିଛି ନେବୁ। ସକାଳୁ ସକାଳୁ ଦେଖନ୍ତୁ କିଭଳିଆ, ଆଉ ପିଜୁଳି ମଧ୍ୟ ଭାଇ ଦେଖନ୍ତୁ ହେଇଛି, ବି ଦେଖନ୍ତୁ ବହୁତ ବଢ଼ିଆ ମଧ୍ୟ ହେଇଛି ପିଜୁଳି। ଆଉ ବର୍ତ୍ତମାନ ଯାଉଛୁ, ଫସଲ ମଧ୍ୟ ଦେଖନ୍ତୁ ଚାରିଆଡ଼େ କିଭଳିଆ ଫସଲ ହେଇଛି। ଏଠି ଦେଖନ୍ତୁ ଏଠି ଟମାଟୋ ତଳି ପଡ଼ିଛି, ଆଉ ଇଏ ମଧ୍ୟ ଆଉ ବାଇଗଣ ଫସଲ ଉଠିଲା ପରେ ଇଏ ବର୍ତ୍ତମାନ ଲାଗିବ। ଦେଖନ୍ତୁ ବାଇଗଣ ତୋଳା ସରିଲାଣି, ନେଇ ଆସିଲାଣି। ଅଲଗା ପ୍ରକାର ନା ସେଇ ଭଲ ବାଇଗଣ ହେଇଛି। ମାର୍କେଟ ଯିବା ପାଇଁକା ବାଇଗଣ ପୁରା ରେଡ଼ି ହେଇଗଲାଣି, ତୋଳା ହେଇକି ଦେଖନ୍ତୁ ଥୁଆ ହେଇଛି ବେଗରେ। ବାଇଗଣ ଭାଇ ଦେଖନ୍ତୁ ପୁରା ବହୁତ ପୁରା ସୁନ୍ଦର ଭାବରେ ହେଇଛି। ବାଇଗଣ ତୋଳା ଚାଲିଛି ଆଉ ମାର୍କେଟକୁ ଯିବା ପାଇଁକା।